ଖାଇ କରିଛି ଓଷା, ଫୁଲ ତୋଳିବାକୁ ବାଡ଼ି ଭରସା। ଫୁଲ ତୋଳି ସାରି କହିଲା ଜିମି ଯିବା, ଜିମି ସିଷ୍ଟମ ଚେଞ୍ଜ କରିଦେବା, ଗୋଡ଼ରେ ଚାଲୁଥିବା ଜିନିଷ ସବୁ ହାତରେ ଚଲେଇବା। ଜିମି ସାରି ଘରକୁ ଆସିଲୁ। ଆଲୋ, ଘରେ ଆସି ଦେଖିଲି ଟ୍ରେନ୍ ପରି ଚାଲୁଛି ଗୋଟେ ପୋକଟିଏ। ତାକୁ ମୁଁ ଝାଡ଼ୁ ମାରିଦେବାରୁ ଦେଖୁନାହାନ୍ତି କେମିତି ହେଇଯାଉଛି ଗୋଟେ ଚକଟେ। ତଳେ କାହାକୁ ଲେହେଙ୍ଗା ପିନ୍ଧିବାର ଦେଖିଲା, ଘରେ ଆସି ଲେହେଙ୍ଗା ପିନ୍ଧିବ ବୋଲି ଜିଦ୍ଦି କଲା। ଶେଷରେ ଲେହେଙ୍ଗା ପିନ୍ଧି ଡ୍ୟାନ୍ସ କଲା। ଏନ ଗୁଡ଼ାକ 2 ବର୍ଷ ହେଲା ଖଟୁଥିଲା, ଯେମିତି ହାତ ଗୋଡ଼ ଭାଙ୍ଗି ପଡ଼ିଗଲା, ବାବୁଙ୍କୁ ସଫା କରିବାକୁ ଟାଇମ୍ ମିଳିଲା। କାଳିଆ ଚକରେ ବୁଲାଏ ସାରା ଜଗତ, ଦେଖ ମୁଁ ମୁଣ୍ଡରେ ବୁଲାଉଛି ଫେନ ପାତ। ସେଇ ସମୟରେ ଆସିଯାଇଥିଲା ଗୋଟେ ପାର୍ସଲ। ମନ ତ କହୁଥିଲା ଖାଲି ଖୋଲ ଖୋଲ, ହେଲେ ପରିସ୍ଥିତି ବାଧ୍ୟ କରୁଥିଲା ରୋଷେଇ କର। କେଉଁମାନେ ଏମିତି ରୋଷେଇ କରୁ କରୁ ଖାଉଛନ୍ତି, ମୋତେ କମେଣ୍ଟରେ ଜଣେଇବେ ତି। 20 ମିନିଟ୍ ଭିତରେ ରୋଷେଇ ହେଇଯାଇଥିଲା ମୋର ରେଡି, ସୋୟାବିନ୍ ତରକାରୀ ସହିତ ଆମ୍ବୁଲ ଝୋଳ ଆଉ ଚୁରା ବଡି। ଏସବୁ ଖାଇ ଆସିଯାଇଥିଲା ମଜା। ଆପଣମାନେ ସବସ୍କ୍ରାଇବ୍ କରିଦେବେ, ନହେଲେ ମୋ ସ୍ୱାମୀ ମୋତେ ଦେଇଦେବେ ସଜା।